ବ୍ରଜରାଜନଗର ଉପନିର୍ବାଚନ ଫଳାଫଳକୁ ନେଇ ଆରମ୍ଭ ହୋଇଛି ପୋଷ୍ଟମର୍ଟମ୍। ଚିରାଚରିତ ଭାବରେ ବିଜେପି ଅଭିଯୋଗ କରିଛି କି ଶାସକ ଦଳ ଭୋଟରଙ୍କୁ ପ୍ରଭାବିତ କରିବା ସହିତ ଶାସନ କଳକୁ ଅପବ୍ୟବହାର କରୁଛି। ଏହାରି ଭିତରେ କିନ୍ତୁ ନିଜ ଦଳର କିଛି ନେତାଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି ବିଜେପିର ବରିଷ୍ଠ ନେତା ପ୍ରଦୀପ ପୁରୋହିତ। ଖୋଲାଖୋଲି କହିଛନ୍ତି କି ଆତ୍ମଘାତୀ କାମ ଯୋଗୁଁ ଦଳର ଭୋଟ୍ ହାର କମିଲା। ସେପଟେ ବିଜେଡି କହିଛି ବିଜୟର ମନ୍ତ୍ର ହେଉଛି ନବୀନ ମନ୍ତ୍ର। ବ୍ରଜରାଜନଗର ଉପନିର୍ବାଚନରେ ଉଡ଼ିଲା ବିଜେଡିର ବିଜୟ ବାନା। ବିପୁଳ ବିଜୟ ସହ ବାଜିମାତ କଲେ ବିଜେଡିର ଅଳକା ମହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା କଂଗ୍ରେସର କିଶୋର ପଟେଲ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ବେଳେ ତୃତୀୟ ସ୍ଥାନରେ ରହିବା ସହ ଅମାନ ଧରାଇଲେ ବିଜେପିର ରାଧାରାଣୀ ପଣ୍ଡା। ଆଉ ଏଭଳି ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେପିର ନେତାମାନେ। ଦଳର ବରିଷ୍ଠ ନେତା ପ୍ରଦୀପ ପୁରୋହିତ କହିଛନ୍ତି କି ଏଭଳି ଫଳାଫଳ ତାଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏଭଳି ଫଳାଫଳ ଆଶା କରାଯାଉନଥିଲା। ଶାସକ ଦଳ ଭୋଟରଙ୍କୁ ପ୍ରଭାବିତ କରିବା ସହ ସରକାରୀ କଳକୁ ବ୍ୟବହାର କରି ଜିତିଥିବା ପ୍ରଦୀପ ଅଭିଯୋଗ କରିଛନ୍ତି। ତେବେ ନିଜ ଦଳର କିଛି ନେତାଙ୍କ ଉପରେ ବି ସେ ଅଙ୍ଗୁଳି ଉଠାଇଛନ୍ତି। ଖୋଲାଖୋଲି କହିଛନ୍ତି କି ଦଳ ଭିତରେ ରହି କିଛି ଲୋକ ଆତ୍ମଘାତୀ କାମ କରିଛନ୍ତି ଯେଉଁଥିପାଇଁ ବିଜେପିର ଭୋଟ ହାର କମିଛି। ଏଭଳି ଦଳ ବିରୋଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ପୁରା ସରକାରୀ ତନ୍ତ୍ରକୁ ଯେଉଁଭଳି ଢଙ୍ଗରେ ନିର୍ବାଚନରେ ବିଜୁ ଜନତା ଦଳ ନିୟୋଜିତ କରିକି ନିର୍ବାଚନ ପ୍ରଚାର ମଇଦାନରେ ସେମାନଙ୍କୁ ସାମିଲ କରୁଛି, ବୋଧହୁଏ ସାରା ଭାରତବର୍ଷରେ କ'ଣ ପୃଥିବୀରେ କୌଣସି ରାଜ୍ୟରେ କୌଣସି ଦେଶରେ ଏଭଳି ସରକାରୀ ଅଧିକାରୀମାନେ ନିର୍ବାଚନରେ ଭାଗ ନିଅନ୍ତି ନାହିଁ। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ଭିତରେ ବି କିଛି ଆତ୍ମଘାତୀ କାର୍ଯ୍ୟ ହୋଇଥିବ। ସେପଟେ ଫଳାଫଳକୁ ନେଇ ଉତ୍ସାହିତ ବିଜେଡି କ୍ୟାମ୍ପ। ଶାସକ ଦଳ କହିଛି କି ବ୍ରଜରାଜନଗର ସଫଳତାର ଗୋଟିଏ ମନ୍ତ୍ର ନବୀନ ମନ୍ତ୍ର। ନବୀନଙ୍କ ବିକାଶମୂଳକ କାର୍ଯ୍ୟକୁ ଭରସା କରି ଲୋକେ ଭୋଟ ଦେଇଛନ୍ତି। ଲୋକେ ଆଶା ଓ ବିଶ୍ୱାସ ରଖି ଭୋଟ ଦେଇଛନ୍ତି। ଦିନକୁ ଦିନ ବିଜେପି ଉପରେ ଲୋକଙ୍କ ବିଶ୍ୱାସ ତୁଟୁଛି। ଦରଦାମ ବୃଦ୍ଧି, ପେଟ୍ରୋଲ ଓ ଡିଜେଲ ବୃଦ୍ଧି ଯୋଗୁଁ ବିଜେପିର ଏଭଳି ଅବସ୍ଥା ହୋଇଛି। ଓଡ଼ିଶାରେ ବିଜେପି କି କଂଗ୍ରେସର ସ୍ଥିତି ନାହିଁ। ଯେଉଁ ମ୍ୟାନେଜମେଣ୍ଟ ହେଉଛି ଗୋଟିଏ ମନ୍ତ୍ର ଆମର ନବୀନ ପଟ୍ଟନାୟକଙ୍କ ମନ୍ତ୍ର, ଏବଂ ନବୀନ ବାବୁଙ୍କ ମନ୍ତ୍ର ହେଉଛି ଲୋକଙ୍କ ପାଇଁ କାମ କର। ଆମେ ବର୍ଷ ତମାମ ନିର୍ବାଚନ ଥାଉ କି ନଥାଉ ବିଭିନ୍ନ ଯୋଜନା ଜରିଆରେ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଇଥାଉ। ଲୋକମାନଙ୍କର ମଙ୍ଗଳ ପାଇଁ ଆମେ ସବୁବେଳେ କାମ କରିଥାଉ, ଯାହାର ପ୍ରତିଫଳନ ସ୍ୱରୂପ ଆଜି ବହୁ ସଂଖ୍ୟାରେ ବିଜୁ ଜନତା ଦଳର ବିଜୟ ହାସଲ ହୋଇଛି। ଦୁଇ ନମ୍ବରରେ କଂଗ୍ରେସ ଆସିଲା, ସମସ୍ତଙ୍କ ଠାରୁ କଥା ହେଉଛି ଭାରତୀୟ ଜନତା ପାର୍ଟି ତା'ର ଅମାନତ ହରାଇଛି। ଇ ହେଉଛି ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏକ ନୂଆ ସନ୍ଦେଶ, ନିଜ କଥାକୁ ନିଜେ ଚାପି ଦେବା ପାଇଁ, ନିଜ କଥାକୁ ନିଜେ ରକ୍ଷା କରିବା ପାଇଁ ସେଥିପାଇଁ କିଛି କିଛି କଥା କହିବାକୁ ପଡ଼େ। ସେଇ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କ'ଣ କହୁଛନ୍ତି ସେ ତାଙ୍କ କଥା, ସେ ସମ୍ପର୍କରେ ଉତ୍ତର ଦେବା ମୋ କିଛି ଆବଶ୍ୟକ ଉପଲବ୍ଧି କରୁ। 2019 ନିର୍ବାଚନ ପରେ ହୋଇଥିବା ସମସ୍ତ 6 ଉପନିର୍ବାଚନରେ ବିଜେଡି ବିଜୟୀ ହୋଇ ଅପରାଜୟ ରହିଛି। ଆଗରୁ ଦ୍ୱିତୀୟ ସ୍ଥାନରେ ଥିବା ବିଜେପି ଏବେ ତୃତୀୟ ସ୍ଥାନକୁ ଖସି ଆସିଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।